সীমায় পাকিান বারম্বার অস্ত্রবি উলঘন করলে এবে জলপথর মধ্যে পাকিস্তান শৈতান রূপ দেখা মিছে আজ পাকিানর নৌসেনা গোটিয়ে ভারতীয় বোর্ডসহ ছ জন মৎস্যজীবী অপহরণ করে নিয়ে ভারতীয় জাতীয় গণমাধ্যমে খবর প্রকাশ পাইছি সূচনা অনুযায়ী মঝি সমুদ্রের পাকিান নৌসে পক্ষর অন্ধাধুন্না হয়েছিল তবে পাকানি নৌসে পক্ষর হয়ে আক্রমণ শিকার হয়ে নিহ মৎস্যজীবী ମଝି ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ପାଖରେ କୌଣସି ସୁରକ୍ଷିତ ସ୍ଥାନ ନଥିଲା ଆଉ ସବୁଠୁ ବଡ଼ କଥା ହେଲା ପାକିସ୍ତାନ ନୌସେନାର ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ସେହିଭଳି ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି ପାକିସ୍ତାନ ନୌସେନା ଯେଉଁ ବୋଟ୍ ଉପରେ ଗୁଳି ଚାଳନା କରିଥିଲା ଉକ୍ତ ବୋଟ୍ର ନାମ ଜଳପରି ହୋଇଥିବା ବେଳେ ଉକ୍ତ ବୋଟ୍ ସମୁଦ୍ର ମଧ୍ୟରେ ପଇଁତରା ମାରିଥିଲା କିନ୍ତୁ ବିନା କାରଣରେ ଅଚାନକ ବୋଟ୍ ଉପରେ ଫାଇରିଂ କରିଥିଲା ପାକିସ୍ତାନ ନୌସେନା ଯାହାଫଳରେ ଜଣେ ମତ୍ସ୍ୟଜୀବୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ମୃତ୍ୟୁ ଶରୀରକୁ ପୋଲିସ ଜବତ କରିବା ସହ ପୋଷ୍ଟମର୍ଟମ୍ ପାଇଁ ପଠାଇଛି ସେହିଭଳି ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ହସ୍ପିଟାଲ ଭର୍ତ୍ତି କରାଯାଇଛି ମିଳିଥିବା ସୂଚନା ମୁତାବକ ଯେତେବେଳେ ପାକିସ୍ତାନ ନୌସେନା ପକ୍ଷରୁ ଆକ୍ରମଣ ହୋଇଥିଲା ସେତେବେଳେ ଭାରତୀୟ ସୀମା ମଧ୍ୟରେ ହିଁ ବର୍ତ୍ତ ଥିଲା